ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ ସରକାର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଆସିପାରିବେ ବୋଲି କ୍ୟାବିନେଟ୍ର ନିଷ୍ପତ୍ତି ନିଆଯାଇଥିଲା। ତା ସହ ସବୁଠାରୁ ବଡ଼ କଥା ହେଉଛି କାଳିଆ ଯୋଜନା ଆହୁରି 3 ବର୍ଷ ପାଇଁ ସମୟ ବଢ଼ାଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ମାର୍ଚ୍ଚ ପହିଲାରୁ ଚାଷୀଙ୍କ ଆକାଉଣ୍ଟକୁ 2,000 ଟଙ୍କା ପଠାଇବେ ବୋଲି ସୂଚନା। ଖବର ପାଇବାକୁ ହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ। ଯଦି ଆପଣମାନେ କାଳିଆ ଯୋଜନାରେ ପଞ୍ଜୀକରଣ କରିଛନ୍ତି ତେବେ ଇ-KYC କରିନିଅନ୍ତୁ, ନହେଲେ ଟଙ୍କା ମିଳିବ ନାହିଁ।